ଓଡ଼ିଆ ସଂସ୍କୃତିରେ ରଜକୁ ନେଇ ସାହିତ୍ୟର ଆସର ଓ ପୁସ୍ତକ ସମୀକ୍ଷା ଅମୂଲ୍ୟ ଆମ ସାହିତ୍ୟ ଅନୁଷ୍ଠାନ ପକ୍ଷରୁ ଆସ୍କା ବସ୍ଷ୍ଟାଣ୍ଡ ନିକଟସ୍ଥ ଠାକୁରାଣୀ ମନ୍ଦିର ପରିସରରେ ଓଡ଼ିଆ ସଂସ୍କୃତିର ପାରମ୍ପରିକ ଶୈଳୀରେ ରଜପର୍ବ ପାଳିତ ହୋଇସାରିଛି ଇତ୍ୟାବସରରେ ମା' ଠାକୁରାଣୀଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ରଜପାନ ଖାଇବା ସହ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା ବହୁ ମାନ୍ୟଗଣ୍ୟ ବିଶିଷ୍ଟ ସାହିତ୍ୟିକମାନଙ୍କ ଗହଣରେ କବିତା ଆସର ସାଙ୍ଗକୁ କବିୟତ୍ରୀ ତପସ୍ୱିନୀ ମିଶ୍ରଙ୍କ କବିତା ସଂକଳନ ଭାବ ବିବାହ ହୋଇଥିଲା ଉକ୍ତ ଆଶରରେ ସୁସାହିତ୍ୟକ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଅମୂଲ୍ୟ କୁମାର ଦାସ ସଭାପତିତ୍ୱ କରିଥିଲେ ଅନୁଷ୍ଠାନର ଉପସଭାପତି ବୁଲୁ ବେହେରା ଯୁବକବି ଚିନ୍ମୟ ରଞ୍ଜନ ମିଶ୍ର ଉପସ୍ଥାପକ ତଥା କବି ଶ୍ରୀମାନ ରାଇରଞ୍ଜନ ନନ୍ଦ ଏବଂ ସୁପ୍ରଜିତ ସାହୁ କବିତାର ସମୀକ୍ଷା ପୂର୍ବକୁ ଅତି ସୁଚାରୁ ରୂପେ ସମ୍ପାଦନା କରିଥିଲେ ଗଙ୍ଗୋତ୍ରୀ ସ୍ୱାଇଁ ନିରାକାର ବିଷୟୀ ପ୍ରିୟବଦ ପଟ୍ଟନାୟକ ସନ୍ତୋଷ ବିଶ୍ୱାଳ ଭାସ୍କର ରାଉତ ଅଜିତ ତ୍ରିପାଠୀ ଭଜରାମ ସେଠୀ ଚିନ୍ମୟ ପୋଲାଇ ସମାଜସେବୀ ବ୍ରହ୍ମାନନ୍ଦ ଆଚାର୍ଯ୍ୟଙ୍କ ସହ ଅନେକ ଆଗତାଳିର ସାହିତ୍ୟିକ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରି ରଜ ସମ୍ପର୍କିତ କବିତା ଏବଂ ଭାବ ବିବହ ପୁସ୍ତକ ଅନ୍ତର୍ଗତ କବିତା ପାଠ କରି ପରିବେଶକୁ ମନ୍ତ୍ରମୁଗ୍ଧ କରିଥିଲେ অনুষ্ঠানৰ সম্পাদক তথা দূৰদৰ্শন উপস্থাপক শিৱানন্দ বাৰিক উক্ত কাৰ্যক্ৰমকালনা কৰিলে সম্পাদক ৰত্না শ্ৰী সমাজসেৱী তথা আইন পৰামৰ্শদা অনিল কুমাৰ পাণিগ্ৰাহী প্ৰশান্ত কুমাৰ মুনি বাী বিষয়ী সনান লেংকা মনোজ নায়ক কমলিন্দুৰ হোটা যোগেন্দ্ৰ প্ৰধান জগন্নাথ চাহু প্ৰমুখ কাৰ্যক্ৰম তাৰ সফল ৰূপ নেথি পৰিশেষৰে কবিয়ত্ৰী তপস্বিনী মিশ্ৰ সমস্ত ধন্যবাদ অৰ্পণ কৰি সভা কৰি